ଜୁଆର ଭାଇନା କେଡ଼େ ବେଲା ଆଇଲା ସଲେ ଏବେ ଖାଇଲି ଦେଖିଲି ଯେ ତମେ ଗାତ ମାରବାଟା ମାନେ କି କାଇଟା ଲଗାଇଲା ସିନି କାଇ କି ବୋଲିକି ମୁଁ ବୁଲା ପରା ଆଇଲି ଇତି ବୋଲେ ପଟଲ ଲବ ଲଗାଇବୁ ତ ପଟଲ ଲଗାଇବୁ ହଁ ପଟଲ ଲବ ଲଗାଇବୁ ହେଲେ ତମର ନାମ ମନ ଲବ କହି ଦିଆ ମକ୍ତ ଚିନ୍ଲା ତ ହଁ ଦିନ ବନ୍ଧୁ ନା ଆଇଲାନି ମୋର ମଙ୍ଗଳ ସାହି ବତ୍ରା ଏ ପୋଟଳ କାନ୍ଦା ଲଗାଇଲା ସିନି ଯେ ପୋଟଳ କାନ୍ଦା ଲଗାଇବାକେ କାଇ କାଇ ସାମାନ ଦରକାର ଇତି ଦରକାର ବୋଲେ ପୋଟଳ କାନ୍ଦା ଦରକାର ଭାଇନା ସାର ଫିରି ଖତ ଏ କଡ଼କି ଗୋଟେ ଦରକାର ଭାଇନା ଏ ପାଞ୍ଚଟା ଜିନିଷ ଦରକାର ହେଲା ପାଞ୍ଚଟା ଜିନିଷ ହେଲେ କାନ୍ଦା ଲଗାଇବାକେ ଏ ପୋଟଳ କାନ୍ଦା ଲଗାଇବାକେ ତମେ ତ ଗାତ ମାରିଲା ଚାଷ ହେଲେ ଏଇ ଗାତର ଓସାର କେତେ ଆର ଭିତର ଗଭୀର କେତେ ଓସାର ହେଲାନି ଦେଢ଼ ଫୁଟ ଏମିତି ଦେଢ଼ ଫୁଟ ଏମିତି ଦେଢ଼ ଫୁଟ ସବୁ ବାଟେ ଦେଢ଼ ଫୁଟ ଦେଢ଼ ଫୁଟ ଏ ଗାତ କଲୁଛୁ ଗୋଟ ଫୁଟ ଗଭୀରଟା ଗୋଟ ଫୁଟ ଏତିକି ହେଲେ ହୋଇଯାଇଛି ପ୍ରଶ୍ନ ପୋଟଳ କନ୍ଦା ଲଗାଇବା ପାଇଁ କେତେ ଓସାର ଓ କେତେ ଗଭୀର ଗାତ ଖୋଳିବାକୁ ପଡ଼ିବ ଉତ୍ତର ଗାତର ଓସାର ଦେଢ଼ ଫୁଟ ଓ ଗଭୀର ଏକ ଫୁଟ ରଖି କରିବାକୁ ହେବ ଏଟା ତ ଦେଖାଇଲା ଭିତରଟା ଗଭୀର ଗୋଟେ ଫୁଟ ଓସାର ଦେଢ଼ ଫୁଟ ହେଲେ ଇଏ ଗଛକେ ଗଛ କେତେ ଆର ଏ ଦାଢ଼ିକେ ଦାଢ଼ି କେତେ ରହିଛି ଏ ଗଛକେ ଗଛ ଗଛକେ ଗଛ ପାଞ୍ଚ ଫୁଟ ଏମିତି ଦାଢ଼ିକେ ଦାଢ଼ି ପାଞ୍ଚ ଫୁଟ ହେଲେ ଏ ବାଡ଼ି ହେଲେ ଦେଖ ଦେଖ ଏଇଟା ପାଞ୍ଚ ଫୁଟ ଅଛି ପାଞ୍ଚ ଫୁଟ ଅଛି ହେଲେ ଏମିତି ଗଛକେ ଗଛ ପାଞ୍ଚ ଫୁଟ ପାଞ୍ଚ ଫୁଟ ଆର ଏମିତି ଦାଢ଼ିକେ ଦାଢ଼ିକେ ଦାଢ଼ି ପାଞ୍ଚ ପାଞ୍ଚ ଫୁଟ ଏମିତି ପ୍ରଶ୍ନ ଗଛରୁ ଗଛର ଦୂରତା କେତେ ଓ ଧାଡ଼ିରୁ ଧାଡ଼ିର ଦୂରତା କେତେ ରଖିବାକୁ ହୋଇଥାଏ ଉତ୍ତର ଗଛରୁ ଗଛର ଦୂରତା ପାଞ୍ଚ ଫୁଟ ଓ ଧାଡ଼ିରୁ ଧାଡ଼ିର ଦୂରତା ପାଞ୍ଚ ଫୁଟ ରଖିବାକୁ ହେବ ହେଲେ କରି କରି ଦେଖାଇବା ନା ଫାଷ୍ଟ ଏ ଖତ ଆଣିବୁ ଗୋଟେ କେଜି ତଳେ ଢାଳିବୁ ଚାର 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 ବୋଲବେ ସାର କାଇଟା ଦରକାର ବୋଲେ ଏ ଆମର ଉଇ ଅଲମା ମାଟି ବୋଲୁ ନାଇଁ କି ସେଟା ମନ ଆର ଇ ଗଛ କେବଳ ମାଟିକି ମିଶା ମୁଶାସ କରସି ସେଟାର ପାଇଁ ଚାର ଦରକାର ତାର ଉପରେ ଡାଲବୁ ଖତ ଖତ ଗୋଟ ପାଞ୍ଚ କେଜି ତାର ଉପରେ ଏ ଉପର ମାଟି ଆଇ ଭାଇନା ଉପର ମାଟି ତଲେ ପକାଇବା ତଲେ ପକାଇବା ପକାଇ କରି ଆକେ ଅଲପ କଡ଼ି ସଙ୍ଗେ ସବୁ ତଲର ଉପର ସବୁ ମିଶାଇ ଦେବାର ଚକଟି ଦେବାର ସବୁ ଖତ ସାର ମାଟି ଉପର ମାଟି ଏଟା ସବୁ ମିଶିଗଲା ତାରପରେ ପୋଟଳ କାନ୍ଦା ଲଗାଇବା ପ୍ରଶ୍ନ ଗାତ ଭିତରେ କଣ କଣ ପକାଇ କନ୍ଦା ଲଗାଇବାକୁ ହେବ ଉତ୍ତର ପାଞ୍ଚ କେଜି ଗୁଣ୍ଡ ଗୋବର ଖତ ଓ ଏକ କେଜି ପାଉଁଶ ସାଙ୍ଗରେ ଉପର ମାଟିକୁ ମିଶାଇ ଦେବା ବଡ଼ ବଡ଼ଟା ହେଲେ ଦୁଇଟା ଲଗାଇବା ସାନ ସାନଟା ହେଲେ ଦୁଇଟା ତିନିଟା ବୋଲ ବଡ଼ ବଡ଼ଟା ହେଲେ ଦୁଇଟା ହେଲେ ଦେଇଛି ସାନ ସାନଟା ବୋଲେ କଣଟା ଜିନିଷ କଣଟା ମରିଛି ନାଇଁ କି ସେଟାର ପାଇଁ ତିନିଟା ଲେଖା ଏ ମୁଣ୍ଡି ମାନ ଅଛି ଉପରେ ଏଟା ମାନେ ଉପରେ ଦେଖାଇକରି ଲଗାଇବା ଆଉ ଉପରେ କରବାର ଅଛି ବୋଲେ ତଳେ ହେଇଗଲେ ତଳେ ହେଇଯାଇଛି ନାଇଁ କି ସେଟାର ପାଇଁ ମୁଣ୍ଡି ଉପରେ ରଖବା ବଡ଼ଟା ହେଲେ ଦୁଇଟା ସାନଟା ହେଲେ ତିନିଟା ଏମିତି କରି ଖାଲ କରବା ଆରି ଏ ମୁଣ୍ଡି ଲାଟାକେ ଉପରେ କରବା ହଲବ ଦୁସ୍ତରିଛି ଅଧିକ ମିଶା ଦୁସିଲେ ତାକେ କରାକରି ବାଜେଲ ଶୁଖି ଯାଇଛି ହଲବ ହଁ ହଲବ ଲାଖା ତାର ଉପରେ ଏ ଫିରି ଅଲପ ଦେବେ ଲଗାଇ ସାରିଲା ପଛେ ଫିରି ଦେବା ହଁ ଫିରି ଦେବା ଫିରି କାଇଟା ଦେବୁ ବୋଲେ ଅଦା ରହିଛି ନାଇଁ କି ଅଦା ରହିଛି ଅଲପ ଆରି ଏଟା ଆଣିମିଶା ଡିସ୍ତେ ରହିଛି ଏଟା ଶୁଖି ଯାଇଛି ବୋଲିକରି ପାଣି ଦେବାକେ ପାଣି ଦେବାକେ ସୁବିଧା ଆରି ଆମକେ ମିଶା ଅଧିକ କଷ୍ଟ କରିବାକୁ ନା ପଡ଼େ ପାଣି ଦେବାକେ ଫିରି ତ ଆର ଉପରେ ଗୁଡ଼ାଇ ଦେଲା ଏବେ କେମିତି କରିବା ଆର ଉପରେ ପାଣି ଦେବେ ଲଗାଇ କରି କେତେ ପାଣି ଦେବା
ଲଗାଇ କରି ପାଣି ଦେବାଟା ଦୁଇ ଦିନ କେ ତିନି ଦିନ କେ ଦେଇପାରିବୁ, ଆଜିକାଲି ତ ପାଣି ମାରିଲାନି, ଅଧିକ ପାଣି ଦେଲେ ମିଶା ପୋଟଳ କାନ୍ଦା ଖୁଇ ଯାଇଛି, ଅଲପ ଦେଖ କରିବାକୁ ଦେବାର ପ୍ରଶ୍ନ। ପୋଟଳ କନ୍ଦା ଲଗାଇ ସାରିଲା ପରେ ଆଉ କ'ଣ କରିବାକୁ ପଡ଼ିଥାଏ? ଉତ୍ତର। ପୋଟଳ କନ୍ଦା ଲଗାଇ ସାରିବା ପରେ ତାର ଉପରେ ପିରି ଘୋଡ଼ାଇ ପାଣି ଦେବାକୁ ପଡ଼ିଥାଏ। ପୋଟଳ କନ୍ଦା ତ ଆମକେ ଲଗାଇକରି ଦେଖାଇଦେଲା, ହେଲେ କନ୍ଦା କେବେ ଲଗାଇବାର? ଲଗାଇବାର ସେଟା ମାଘ ପୁଷ ମାସ ଏକ ଲଗାଇବାର ଅଛି, ପୁଷ ଆର ମାଘ ମାସ ପୁଷ ମାଘ ଲଗାଇବାର। ଏ ପୋଟଳ କନ୍ଦା ଗୋଟେ ଏକର ଜମି ଲଗେ କେତେ ଲାଗ୍ସି? 2 କ୍ୱିଣ୍ଟାଲ ଦରକାର ହୁଏ ନା, 2 କ୍ୱିଣ୍ଟାଲ ହେଲେ ଯାଇଛି। ହଁ ଯାଇଛି। ପୋଟଳ କାନ୍ଦା ଲଗେ ଆରି କାଇ ଜିନିଷ ଲଗାଇବା କିଛି କି ଲଗାଇବାର ଅଛି ଭାଇନା? ସେ ଅଣ୍ଡରା କାନ୍ଦା ବୋଲି ଦେଇଛି ନାଇଁ କି, 10ଟା ମାଇ କାନ୍ଦା କେ ଗୋଟେ ଅଣ୍ଡରା କାନ୍ଦା ଦରକାର ହବ। 10ଟା ଯଦି ମାଇ ପୋଟଳ କାନ୍ଦା ଲଗାଇଲେ ତାର ଲଗେ ଗୋଟେ ଅଣ୍ଡରା ଅଣ୍ଡରା ପୋଟଳ କାନ୍ଦା ଲଗାଇବା କିଛି, ଯଦି ଅଣ୍ଡରା କାନ୍ଦା ଯଦି ନ ରହିଲେ ସେଟା କେନ୍ତା କରବା? ସେଠି ଜହ୍ନି ଲଗାଇବାର ଅଛେ, ନହେଲେ ଅମୃତଭଣ୍ଡା ଅଣ୍ଡରାଟା ଲଗାଇବାର ଅଛେ, ନହେଲେ କୁନ୍ଦୁରୁ ମିଶା ଆଉ ଟୁଣ୍ଡ୍ରି ଟୁଣ୍ଡ୍ରି ଟୁଣ୍ଡ୍ରି। ହେଲେ ଅଣ୍ଡରାଟା କାହିଁକି ନେ ଲଗାଇଲା ସିନି? ଅଣ୍ଡରାଟା କାହିଁକି ନେ ବୋଲେ ସେ ଫୁଲ ମନ ଫୁଟିଛି, ସେ ଫଳ ମିଶା ଧରିଛି ବୋଲ ସେଟା ନା ଜଡ଼େ ବୋଲି କରି ଲଗାଇବୁ ବୋଲ। ମାଇ ଫୁଲ ଲଗେ ଅଣ୍ଡରାଟା ରହିବାକୁ ପଡ଼ୁଛି, ରହିବାକୁ ପଡ଼ୁଛି, ଯଦି ନ ରହିଲେ ମାଇ ଫୁଲ ମନ ଜଡ଼ିଛି ବୋଲି ଜଡ଼ି ଯାଇଛି, ଅଣ୍ଡରାଟା ସେଟା ଲଗାଇଲା ଲଗାଇବ। ତମେ ତ ଆମକେ ଲଗାଇ କରି ଦେଖାଇଲା ସିନି ସା, ଏମିତି ତମର ପରା ଅଲଗା ଗାଈ ମନ ମିଶା ପୋଟଳ ଲଗାଇତେ ରେ ଭାଇ, ହେଲେ ସେ ଚାଷୀ ଭାଇ ମନଙ୍କର ପାଇଁ ଅଲପ ସୂଚନା ଅଲପ ଦିଆ। ଜୁହାର ମୋର ଚାଷୀ ଭାଇ ମନ, ମୋର ପାରା ତମ ମିଶା କରା, ଯେମିତି ମୁଇଁ କରିକରି ଦେଖାଇଲି ସେମିତି କରା, ମୋର ପାରା ତମ ମିଶା ଲାଭ ପାଇବା ଫଳ ପାଇବା, ସେଟା ଖାଇ ଆସି ବିକିବାକୁ ମିଶା ଆସି, ପୋଟଳ ଚାଷରେ ବେଶୀ ଲାଭ ଆସି, ଆଟକୁ ନେଲେ ମିଶା ସାଙ୍ଗେ ସାଙ୍ଗେ ସେଟା ନା କେଟେ ବଲ ଫଳକେ ବିକ୍ରି ହେଇଛି, କାନ୍ଦା ମିଶା ବିକ୍ରି ହେଇଛି 30-40 ଲକ୍ଷ କେଜି, ଦୁଇଟା ଯାକ ଆମର ଲାଭ ଆସି କାନ୍ଦାକେ ପୋଟଳକେ ମିଶା। ପୋଟଳ କନ୍ଦା ଲଗାଇବା ପାଇଁ ମୁଖ୍ୟ ତଥ୍ୟ। ଗୋଟିଏ ଏକର ଜମିରେ ପୋଟଳ ଚାଷ କରିବା ପାଇଁ 2 କ୍ୱିଣ୍ଟାଲ କନ୍ଦା ବିହନ ଆବଶ୍ୟକ। ପୌଷ କିମ୍ବା ମାଘ ମାସରେ ପୋଟଳ କନ୍ଦା ଲଗାଇବାକୁ ହେବ। କନ୍ଦା ଲଗାଇବା ପାଇଁ ଗାତର ଓସାର 1.5 ଫୁଟ ଓ ଗଭୀର 1 ଫୁଟ ଖୋଳିବାକୁ ହେବ। ଗଛକୁ ଗଛର ଦୂରତା 5 ଫୁଟ ଓ ଧାଡ଼ିରୁ ଧାଡ଼ିର ଦୂରତା 5 ଫୁଟ ରଖିବା। ଗାତ ଭିତରେ ସଢ଼ା ଗୁଣ୍ଡ ଗୋବର ଖତ 5 କେଜି ଓ ପାଉଁଶ 1 କେଜି ପକାଇ ଉପର ମାଟି ମିଶାଇ ଦେବା। ଉପରକୁ ଅଳ୍ପ ମୁଣ୍ଡି ଦିଶୁଥିଲା ଭଳି ବଡ଼ କନ୍ଦା 2ଟା କିମ୍ବା ସାନ କନ୍ଦାରୁ 3ଟି ଲଗାଇବାକୁ ପଡ଼ିବ। କନ୍ଦା ଲାଗିବା ପରେ ତାର ଉପରେ ପିରି ଘୋଡ଼ାଇ ପାଣି ଦେବାକୁ ହୁଏ। ଯାହା ହଉ ବଡ଼ ସୁନ୍ଦର ଭାବେ ବନାଇ କରି ଆମକେ ଦେଖାଇଲା, ପୋଟଳ କାନ୍ଦା ମିଶା ଦାଢ଼ିକେ ଦାଢ଼ି 5 ଫୁଟ, ଆରି ଗଛକେ ଗଛ ମିଶା 5 ଫୁଟ ବୋଲି କରି କହିଲା, ଆରି ତାକେ ପୁଣି କାଇ କାଇ ଜିନିଷ ମିଶା ଲାଗ୍ସି ସେଟା ମିଶା ଆମକେ ଜଣାଇ ଦେଲା, ସାର ଗୋବର ଖତ ତିରି ଏମିତି ସବୁ ବୁଝାଇଲା। ସେଟା ଆମର ଚାଷୀ ଭାଇମାନଙ୍କର ପାଇଁ ବେଶୀ ଉପକାର ଲାଗ୍ସି, ସେଟାର ପାଇଁ ମୁଇଁ ତମକେ ଧନ୍ୟବାଦ ଦେବିଛି। ନମସ୍କାର ନମସ୍କାର।